ବାଲିଆପାଳ ଗ୍ରାମ ପଞ୍ଚାୟତରେ ଥିବା ଜନସେବା କେନ୍ଦ୍ରରେ ଆଧାର କାର୍ଡ ସଂଶୋଧନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଆନୁଷ୍ଠାନିକ ଭାବରେ ଫିତା କାଟି ଆଧାର ସଂଶୋଧନ କେନ୍ଦ୍ରର ଶୁଭାରମ୍ଭ କରିଥିବା ବେଳେ ବାଲିଆପାଳ ଥାନା ଅଧିକାରୀ ବିମଳ କୁମାର ନାୟକ, ବାଲେଶ୍ୱର ଜିଲ୍ଲାର ସିଏସ୍ସି ମୁଖ୍ୟ ଅରୂପ ମହାପାତ୍ର, ସିଏସ୍ସିର ଏଡିଏମ୍ ଦେବବ୍ରତ ମହାନ୍ତି, ବାଲିଆପାଳ ସରପଞ୍ଚ ମଧୁସୂଦନ ବାରିକ, ବାଲିଆପାଳ ଆଇସିଆଇସିଆଇ ବ୍ୟାଙ୍କର ସହକାରୀ ମ୍ୟାନେଜର ପାର୍ଥ ପ୍ରୀତମ ପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବାଲିଆପାଳ ସିଏସ୍ସିର ମୁଖ୍ୟ ମାନସ କୁମାର ନାୟକ ସୁଚାରୁ ରୂପେ ଲୋକମାନଙ୍କୁ କୋଭିଡ୍ର ସମସ୍ତ ନିୟମ ମାନି ସେବା ଯୋଗାଇ ଦେବେ ବୋଲି ପ୍ରକାଶ କରିଥିଲେ। ସନ୍ତୋଷ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମାପନ ହୋଇଥିବା ବେଳେ ତାପସ କୁମାର ନାୟକ, ସୁବ୍ରତ ଦାସ, ପିୟୁଷ ରଞ୍ଜନ ଜେନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଲିଆପାଳର ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତର ବିଜେପି ଦଳ ପକ୍ଷରୁ ଆଜି ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଅନ୍ୟ ଦଳରୁ ଶତାଧିକ କର୍ମୀ ଓ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ଯୋଗଦାନ କରିଛନ୍ତି। ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ବିଜେପି ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାର ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବ ମାଧପୁର ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ହୋଇଥିଲା। ମାଧପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳରୁ ଏବଂ କଂଗ୍ରେସରୁ ବହୁ କାର୍ଯ୍ୟକର୍ତ୍ତା କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏହା ଏକ ବଡ଼ ଖୁସିର ଖବର। ତେଣୁ ସେମାନେ ଭାରତୀୟ ଜନତା ପାର୍ଟିର ମନମୋହନ ସାମଲଙ୍କ ନେତୃତ୍ୱ, ଦେଶରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ଏବଂ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଆଜି ଭାରତୀୟ ମାଧପୁର ଜିପିରେ ଭାରତୀୟ ଜନତା ପାର୍ଟିରେ ସେମାନେ ଯୋଗ ଦେଇଛନ୍ତି ଏବଂ ଆମର ସଂଗଠନକୁ ସେମାନେ ମଜବୁତ କରିଛନ୍ତି, ଆମର ନେତାଙ୍କର ହାତକୁ ସୁଦୃଢ଼ କରିଛନ୍ତି। ତେଣୁ ପ୍ରଥମେ ମୁଁ ସେ ଭାଇମାନଙ୍କୁ ସ୍ୱାଗତ କରିବି, ଧନ୍ୟବାଦ ଜଣାଇବି ଯେ ସେମାନେ ଆଜି ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା ପାଇଁ ଆମ ସହିତ ମିଶିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।